नमस्कार आज स्पेशल रिपोर्ट को स्वागत करोगमाया मसे धरी भिन्न भिन्न इभेन्ट शहे अठर देशर प्रतिजोगी आउ समस्त पछरे पकाइले भारतर ब्यूटी विथ ब्रेन खाली से नुहे भारत हासिल करिछि आउ एक विरल सफलता सर्वाधिक थर विश्व सुंदरी जितिबार गौरव पूर्व केवल वेनेजुएलार प्रतिजोगी छ थर हो पारिथिले विश्व सुंदरी एबे भारत भी ए सम्मान समकक्ष होइछि भारत को ए गौरव आनी मिस वर्ल्ड मानुषी सतसठीतम संस्करण किंतु समान उत्साह समान गुरुत्व चीन्र सानाया सिटी आरेना थिला 2017 मिस वर्ल्ड प्रतियोगितार भेन्यू नुआ फॉर्मेटरे प्रतियोगिता थिले बेस रोमांचकर प्रथम थर पई हेड टू हेड चैलेंज समस्तक पई नुआ थिला जेउथरे बाजी मारि नैथिले भारतर मानुषी छिल्लर आसंतु नजर पकाइबा मिस वर्ल्ड 2017 पूरा इवेंट उपरे अठर नवेम्बर 2017 भेन्यू थिला चीन्र सान्या सिटी एरिना रंगीन आलोकर साजसज्जा भितरे बेस ग्लामरस लागुथिला सिटी एरिना विश्वर प्रतिष्ठित ग्लामरस इवेंट जेउथिरे भाग नेथिले विभिन्न देशर 118 प्रतियोगी ଯେଉଁଥିରେ ବାଜି ମାରିଛନ୍ତି ଭାରତର ମାନୁଷୀ ଛିଲ୍ଲର ଷଷ୍ଠ ଥର ଏହି ଟାଇଟଲ ଜିତି ଭାରତ ଭେନୁଜୁଏଲା ସହ ସମକକ୍ଷ ହୋଇଛି ମାନୁଷୀଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମେକ୍ସିକୋର ଆନ୍ଦ୍ରେଆ ମେଜା ସେହିପରି ତୃତୀୟ ସ୍ଥାନରେ ଇଂଲଣ୍ଡର ଷ୍ଟେଫାନିଏ ହିଲ୍ଙ୍କୁ ସନ୍ତୁଷ୍ଟ ରହିବାକୁ ପଡ଼ିଛି ପ୍ରଥମ ଥର ପାଇଁ ଏହି ପ୍ରତିଯୋଗିତାରେ ବ୍ୟବହାର ହୋଇଥିଲା ହେଡ୍ ଟୁ ହେଡ୍ ଚ୍ୟାଲେଞ୍ଜ ଯେଉଁଥିରେ ଶ୍ରେଷ୍ଠ 20 ପ୍ରତିଯୋଗୀଙ୍କୁ ବଛାଯାଇଥିଲା ସେହିପରି ଆଫ୍ରିକା ମହାଦେଶ ପାଇଁ କେନିଆର ମାଜିଲେନ୍ ଜେରୁଟୋ ମେକ୍ସିକୋର ଆନ୍ଦ୍ରେଆ ମେଜା ଆମେରିକା ଦକ୍ଷିଣ କୋରିଆର ହେ କିମ୍ ମିସ୍ ଏସିଆ ଇଂଲଣ୍ଡର ଷ୍ଟେଫାନିଏ ମିସ୍ ୟୁରୋପ ଜାମାଇକାର ସୋଲାଙ୍ଗେ ସିନ୍କ୍ଲେୟର ମିସ୍ କାରବିଆନ୍ ଓ ନ୍ୟୁଜିଲାଣ୍ଡର ଆନି ଇଭାନସ୍ ମିସ୍ ଓସେନିଆ ଟାଇଟଲ ନିଜ ନାଁରେ କରିଛନ୍ତି ପ୍ରତିଯୋଗିତାର ସ୍ପୋର୍ଟସ୍ ବିଭାଗରେ ସମସ୍ତଙ୍କୁ ପଛରେ ପକାଇ ପ୍ରଥମ ହୋଇଥିଲେ ଡୋମିନିକାନ୍ ରିପବ୍ଲିକ୍ର ଆଲେଟାକ୍ସା ମୁଏସେସ୍ ଟପ୍ ମଡେଲ ବିଭାଗରେ ବାଜି ମାରିଥିଲେ ନାଇଜେରିଆର ଓଗୋଚି ସେହିପରି ମିସ୍ ଟ୍ୟାଲେଣ୍ଟ ବିଭାଗରେ ପ୍ରଥମ ସ୍ଥାନରେ ରହିଥିଲେ ମାଲ୍ଟାର ମିଚେଲା ଗାଲେଆ ମଲ୍ଟିମିଡିଆ ବିଭାଗରେ ଭାରତର ମାନୁଷୀ ଛିଲରଙ୍କୁ ପଛରେ ପକାଇ ବାଜି ମାରି ନେଇଥିଲେ ମଙ୍ଗୋଲିଆର ଏନକ୍ଜେନ୍ ପିପୁଲ୍ସ ଚଏସ୍ ଆୱାର୍ଡରେ ବି ସମସ୍ତଙ୍କୁ ସେ ପଛରେ ପକାଇଥିଲେ ବିୟୁଟି ୱିଥ୍ ଏ ପର୍ପସ୍ ବିଭାଗରେ ପ୍ରଥମରେ ରହିଥିଲେ ଭାରତର ମାନୁଷୀ ଛିଲର 118 ପ୍ରତିଯୋଗୀଙ୍କ ମଧ୍ୟରେ କାନାଡ଼ାର 17 ବର୍ଷୀୟ ସିନ୍ଥିଆ ମେନାର୍ଡ ସବୁଠୁ କମ୍ ବୟସ୍କ ପ୍ରତିଯୋଗୀ ଥିଲେ ଅବଶ୍ୟ ସେ ଟପ୍ 40ରେ ପହଞ୍ଚିବାରେ ସଫଳ ହୋଇନାହାନ୍ତି ବଡ଼ ଷ୍ଟେଜ୍ ବଡ଼ ସୁଯୋଗ ଏଥିରେ ଭାଗ ନେବା ବି ଅନେକଙ୍କ ପାଇଁ କୌଣସି ବଡ଼ ସୁଯୋଗଠୁ କମ୍ ନୁହେଁ ଆଉ ଏଠାରେ ସଫଳତାର ମାନେ ବିଶ୍ୱ ବଜାରରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଓ ପରିଚୟ ସୃଷ୍ଟି କରିବା କେବଳ ନିଜ ଦେଶରେ ନୁହେଁ ସାରା ବିଶ୍ୱରେ ମଡେଲିଂ ଓ ଗ୍ଲାମର ଦୁନିଆରେ ଏହାଦ୍ୱାରା ସୃଷ୍ଟି ହୁଏ ନୂଆ ସୁଯୋଗ ବ୍ୟୁରୋ ରିପୋର୍ଟ ଇଟିଭି ନ୍ୟୁଜ୍ ପ୍ରତିଯୋଗିତାର ଶେଷ ପର୍ଯ୍ୟାୟରେ ଥିଲେ ମାତ୍ର 5 ଜଣ ପ୍ରତିଯୋଗୀ ସେମାନଙ୍କୁ ପଚରାଯାଇଥିଲା ମାତ୍ର ଗୋଟିଏ ଲେଖାଏଁ ପ୍ରଶ୍ନ ଏହି ପ୍ରଶ୍ନ ହିଁ ଥିଲା ନିର୍ଣ୍ଣାୟକ ଏହି ନିର୍ଣ୍ଣାୟକ ପ୍ରଶ୍ନରେ ମାନୁଷୀଙ୍କ ଉତ୍ତର ହିଁ ତାଙ୍କୁ କରିଥିଲା ବିଜୟିନୀ ଆସନ୍ତୁ ଜାଣିବା କ'ଣ ଥିଲା ସେ ପ୍ରଶ୍ନ ଆଉ କ'ଣ ଥିଲା ମାନୁଷୀଙ୍କ ଉତ୍ତର
Each of these questions actually has been in fact been taken. ପ୍ରତିଯୋଗିତାର ନିର୍ଣ୍ଣାୟକ ପର୍ଯ୍ୟାୟ ନିର୍ଣ୍ଣାୟକ ପର୍ଯ୍ୟାୟର ନିର୍ଣ୍ଣାୟକ ମୋଡ଼ ଶେଷ ପର୍ଯ୍ୟାୟର ଟପ୍ ଫାଇଭ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଚରା ଯାଇଥିଲା ଗୋଟିଏ ଲେଖାଏଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଟାଇଟଲ ହାତେଇବା ଲାଗି ବେଶ ନିର୍ଣ୍ଣାୟକ ଥିଲା ଏହି ଶେଷ ପ୍ରଶ୍ନ ଆଉ ଏହି ପ୍ରଶ୍ନର ଉତ୍ତର ମାନୁଷି ଦେଇଥିଲେ ବେଶ ପ୍ରଭାବୀ ଢଙ୍ଗରେ ଏହା ହିଁ ମାନୁଷିଙ୍କ ଲାଗି ପ୍ରମାଣିତ ହୋଇଥିଲା ମାଷ୍ଟର ଷ୍ଟ୍ରୋକ୍ ପ୍ରତିଯୋଗିତାର ବିଚାରକ ମଣ୍ଡଳୀ ତରଫରୁ ଉପସ୍ଥାପିକା ପ୍ରଶ୍ନ କରିଥିଲେ ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜୀବିକା କ'ଣ ଆଉ ଏଥିଲାଗି କେତେ ପାରିଶ୍ରମିକ ମିଳିବା ଉଚିତ ଆଉ ଏହାର ଉତ୍ତରରେ ମାନୁଷି ଯାହା କହିଥିଲେ ତାହା ଜିତି ନେଇଥିଲା ବିଚାରକଙ୍କ ହୃଦୟ ଶୁଣନ୍ତୁ କ'ଣ କହିଥିଲେ ମାନୁଷି since I'm very close to my mother I think a mother deserves the highest respect and when you talk about salary I don't think it's just about cash but I feel it's the love and respect that you give to someone and I think my mom has always been the biggest inspiration in my life and all mothers they just sacrifice so much for their kids so the profession which deserves the highest salary the highest respect and love I should be of a mother thank you india ବିଶ୍ୱର ଶ୍ରେଷ୍ଠ ଜୀବିକା ଭାବେ ସେ ମାଙ୍କ ଭୂମିକାକୁ ପ୍ରଶଂସା କରିଥିଲେ ଏବଂ ଏଥିଲାଗି ଦୁନିଆର କୌଣସି ପାରିଶ୍ରମିକ ବି କମ୍ ପଡ଼ିବ ବୋଲି ସେ କହିଥିଲେ ମାନୁଷିଙ୍କ ଏହି ଉତ୍ତର କେବଳ ବିଚାରକ ନୁହେଁ ଉପସ୍ଥିତ ଦର୍ଶକଙ୍କ ହୃଦୟ ଜିଣି ନେଇଥିଲା ସେମାନେ ବିପୁଳ କରତାଳି ସହ ତାଙ୍କୁ ସ୍ୱାଗତ କରିଥିଲେ ବ୍ୟୁରୋ ରିପୋର୍ଟ ଇଟିଭି ନ୍ୟୁଜ୍ ସତର ବର୍ଷ ପରେ ସଫଳତା ଷଷ୍ଠ ଭାରତୀୟ ଭାବେ ବିଶ୍ୱ ସୁନ୍ଦରୀ ମୁକୁଟ କୋଟି କୋଟି ଭାରତୀୟଙ୍କୁ ଗର୍ବିତ କରିଛନ୍ତି ହରିୟାଣାର ମେଡିକାଲ ଛାତ୍ରୀ ମାନୁଷି ଛିଲ୍ଲର କେବଳ ଭଲ ପାଠ ନୁହେଁ ମଡେଲିଂ ଓ କୁଚିପୁଡ଼ି ନୃତ୍ୟରେ ପ୍ରବୀଣା ମାନୁଷି ହାସଲ କରିଛନ୍ତି ଏହି ମୁକୁଟ ତେବେ ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଆସନ୍ତୁ ତାଙ୍କ ବିଷୟରେ ଅଧିକ କିଛି ଜାଣିବା ହୃଦ୍ରକ ସର୍ଜନରୁ ମିସ୍ ୱାର୍ଲ୍ଡ ବିଜୟିନୀ 118 ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇ ଟାଇଟଲ ହାସଲ ହରିୟାଣାର ଝିଅ ମାନୁଷି ଏବେ ସାରା ବିଶ୍ୱରେ ଚର୍ଚ୍ଚିତ ସେ କ'ଣ କରନ୍ତି କେଉଁଠି ପଢ଼ନ୍ତି ତାଙ୍କ ଲକ୍ଷ୍ୟ କ'ଣ ଏସବୁ ସମ୍ପର୍କରେ ଜାଣିବାକୁ ସମସ୍ତଙ୍କ ଇଚ୍ଛା ମାନୁଷି ଏବେ ହରିୟାଣାର ସୋନିପତ ସରକାରୀ ଡାକ୍ତରୀ ମହାବିଦ୍ୟାଳୟର ଛାତ୍ରୀ ଭବିଷ୍ୟତରେ ଜଣେ ଭଲ ହୃଦ୍ରୋଗ ସର୍ଜନ ହେବାକୁ ତାଙ୍କ ଲକ୍ଷ୍ୟ ତାଙ୍କ ପିତା ଡାକ୍ତର ମିତ୍ର ବାସୁ ଛିଲର ଭେଷଜ ବିଭାଗର ଡାକ୍ତର ଏବଂ ଡିଆର୍ଡିଓର ଜଣେ ଖ୍ୟାତନାମା ବୈଜ୍ଞାନିକ ସେହିପରି ମାନୁଷିଙ୍କ ମା ଡାକ୍ତର ନୀଲମ ଛିଲର ଜୈବ ରସାୟନ ବିଭାଗର ପ୍ରଫେସର ମିସ୍ ୱାର୍ଲ୍ଡ ପ୍ରତିଯୋଗିତା ପୂର୍ବରୁ ଚଳିତ ବର୍ଷ ଜୁନ୍ ମାସରେ ମାନୁଷି ହେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାର ଫାଇନାଲ ରାଉଣ୍ଡରେ ପ୍ରିୟଦର୍ଶିନୀ ଚାଟାର୍ଜୀଙ୍କୁ ପଛରେ ପକାଇ ମୁକୁଟ ଜିତିଥିଲେ 1966 ମସିହାରେ ମିସ୍ ୟୁନିଭର୍ସ ମୁକୁଟ ହାତେଇଥିବା ଭାରତୀୟ ସୁନ୍ଦରୀ ରୀତା ଫାରିଆଙ୍କୁ ମାନୁଷି ନିଜର ଆଦର୍ଶ ମାନନ୍ତି ମାନୁଷି ମଡେଲିଂ ସହ କୁଚିପୁଡ଼ି ନୃତ୍ୟ ଜାତୀୟ ଡ୍ରାମା ସ୍କୁଲର ଜଣେ ସଦସ୍ୟ ମଧ୍ୟ ଡାକ୍ତରୀ ପାଠ ସହ ପ୍ରତିଯୋଗିତା ପାଇଁ ପ୍ରସ୍ତୁତି କରିବା ମାନୁଷିଙ୍କ ପାଇଁ ସହଜ ନଥିଲା ମାନୁଷିଙ୍କୁ ପାରାଗ୍ଲାଇଡିଂ ବଙ୍ଗି ଜମ୍ପିଂ ସ୍କୁବା ଡାଇଭିଂ ବହୁତ ପସନ୍ଦ ଏହା ବ୍ୟତୀତ ମାନୁଷି ଇଣ୍ଡିଆନ୍ କ୍ଲାସିକାଲ ଡ୍ୟାନ୍ସ ପେଣ୍ଟିଂରେ ବି ରୁଚି ରଖନ୍ତି ମିସ୍ ୱାର୍ଲ୍ଡ ହେବା ମାନୁଷିଙ୍କର ଛୋଟବେଳରୁ ସ୍ୱପ୍ନ ଥିଲା ଏକ ସାକ୍ଷାତକାରରେ ସେ କହିଥିଲେ ଯେ ଛୋଟବେଳୁ ସେ ଏହି ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଥିଲେ କିନ୍ତୁ ସେ ଆଶା ରଖିନଥିଲେ ଯେ ସେ ଏତେ ଦୂର ଆସିପାରିବେ ସେ ଆହୁରି ମଧ୍ୟ କହିଥିଲେ ମିସ୍ ୱାର୍ଲ୍ଡ ଟାଇଟଲ ଜିତିବା କେବଳ ତାଙ୍କର ନୁହେଁ ବରଂ ତାଙ୍କ ପରିବାର ଏବଂ ସାଙ୍ଗସାଥୀଙ୍କର ସ୍ୱପ୍ନ ଥିଲା ମାଙ୍କ ସମ୍ପର୍କିତ ତାଙ୍କର ଉତ୍ତର ହେଉ କି ନିଜର ବହୁମୁଖୀ ଦକ୍ଷତା ବିଶ୍ୱବାସୀଙ୍କୁ ଆକର୍ଷିତ କରିପାରିଛି ମାନୁଷିଙ୍କ ବ୍ୟକ୍ତିତ୍ୱର ଅନେକ ଗୁଣ ଆଉ ତାଙ୍କରି ଭିତରେ ଭାରତୀୟ ସଂସ୍କୃତିକୁ ଦେଖିଛି ସାରା ବିଶ୍ୱ ବ୍ୟୁରୋ ରିପୋର୍ଟ ଇଟିଭି ନ୍ୟୁଜ୍
ମାନୁଷୀ କିଭଳି ମିସ୍ ୱାର୍ଲଡ କ୍ରାଉନ୍ ଜିତିଲେ ସେ ପ୍ରକ୍ରିୟା ସମ୍ପର୍କରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଶୁଣିବା ତାଙ୍କ ସମ୍ପର୍କରେ କ'ଣ କହୁଛନ୍ତି ପରିବାର ଲୋକେ, ସେଲିବ୍ରିଟି ରାଜନେତା। मुझे खुशी है इस बात की कि हरियाणा की एक बेटी मिस वर्ल्ड बनी है, उसने देश के अलावा दुनिया में भी हरियाणा का नाम किया है। मैं उसके लिए बहुत बहुत शुभकामनाएं, बहुत बहुत बधाई देता हूँ। आई फील वेरी प्राउड। शी वॉज वन ऑफ आवर फ्रेंड्स, शी हैज लिव्ड हर एंटायर लाइफ एंड इट्स अ वेरी प्राउड मोमेंट फॉर हर पेरेंट्स एंड हर फ्रेंड्स एंड फॉर इंडिया एज वेल। वी आर वेरी प्राउड and she was our neighbor and a very humble, simple girl, yet when she chose to become, she conquered the world. In fact, she has worked so hard for it. We all know she used to come till 10th to play with us, but from 11th I know she has worked really hard. She used to go to tuitions, then hit the gym, and she has done a lot. Congratulations, bahut khoobsurat hai. और हाँ, बहुत खुशी है। इंडिया में बहुत ब्यूटी है और ये सच बात है। आई थिंक इट्स अ वेरी हैप्पी मोमेंट फॉर एवरीवन। वी ऑल शुड सेलिब्रेट इट बिकॉज़ ये पूरे इंडिया की जीत है। 17 इयर्स के बाद ऐसी कुछ चीज हुई है, सो वेरी हैप्पी एंड ग्लैड दैट यू नो देयर इज समबडी यू नो हु हैज मेड इंडिया प्राउड। सबसे ज्यादा जो है ना, उस बच्ची की मदर का रोल रहा है, क्योंकि उसने जैसे रात को काम करना है तो कोई वो तो सब ऐसी है हर बात की। और वो भी ऐसे ही है, वो भी टैलेंटेड। आते ही जफ्फी पाना, आते ही मम्मा आपने क्या खाना है, आप बैठो, आप मैं ये काम करूंगी वो करूंगी, तो मेरे को तो उसकी हर बात ही याद आती है। आज नहीं, मेरे को हर रोज ही आती। कि भली हुए विश्वर ए सम्मान जनक प्रतियोगिता, एथिरे कौन जे केही भी भाग नहीं पारिबो, एथिलागी रहिछि केतेक निर्दिष्ट प्रक्रिया, ନିର୍ଦ୍ଦିଷ୍ଟ ସ୍ତର ଦେଇ ହିଁ ଏ ପ୍ରତିଯୋଗିତାର ଶୀର୍ଷକୁ ଯିବାକୁ ହୁଏ। ଆସନ୍ତୁ ଜାଣିବା କିଭଳି ହୁଏ ଏ ପ୍ରତିଯୋଗିତା, କ'ଣ ଏହାର ପ୍ରକ୍ରିୟା। ଗ୍ରୀନ ଆଇଜ୍ ୱେଲକମ୍ ମିସ୍ ଇଣ୍ଡିଆ। ପ୍ରତିବର୍ଷ ମିସ୍ ୱାର୍ଲଡ ପ୍ରତିଯୋଗିତାର ଆୟୋଜନ କରିଥାଏ ମିସ୍ ୱାର୍ଲଡ ପ୍ରାଇଭେଟ ଲିମିଟେଡ। ଟିକ୍ନିର ପ୍ରସାର ଲାଗି 57 ବର୍ଷ ତଳେ ଆୟୋଜିତ ହୋଇଥିବା ଏ ପ୍ରତିଯୋଗିତା ଏବେ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତାରେ ପରିଣତ ହୋଇଛି। ଏହାକୁ ଆୟୋଜନ କରୁଛି ପ୍ରତିଷ୍ଠାତା ଏରିକ୍ ମୋର୍ଲିଙ୍କ ଦ୍ୱାରା ପରିଚାଳିତ ଘରୋଇ କମ୍ପାନୀ। ଏଥିଲାଗି ଯୋଗ୍ୟ ବିବେଚିତ ହେବାକୁ ହେଲେ ପ୍ରଥମେ ନିଜ ଦେଶରେ ସୁନ୍ଦରୀ ପ୍ରତିଯୋଗିତାର ଟାଇଟଲ ଜିତିବାକୁ ହୁଏ, ପୁଣି ସମ୍ପୃକ୍ତ ପ୍ରତିଯୋଗିତା ମିସ୍ ୱାର୍ଲଡ ସଂସ୍ଥା ଦ୍ୱାରା ମାନ୍ୟତା ପାଇଥିବା ଆବଶ୍ୟକ। 1951 ପ୍ରଥମ ଥର ପାଇଁ ଆୟୋଜିତ ହେବା ପରଠୁ ଏହାର ନିୟମ କାନୁନରେ ଆସିଛି ଅନେକ ପରିବର୍ତ୍ତନ। କେତେବେଳେ ବିବାଦ ଯୋଗୁଁ ତ କେତେବେଳେ ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ପରିବର୍ତ୍ତନ ଆସିଛି। ଚଳିତ ବର୍ଷ ବି ମିସ୍ ୱାର୍ଲଡ ପ୍ରତିଯୋଗିତାରେ ଲାଗୁ କରାଯାଇଛି ନୂଆ ନିୟମ। ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି ହେଡ୍ ଟୁ ହେଡ୍ ଚ୍ୟାଲେଞ୍ଜ। ଚଳିତ ବର୍ଷ 118 ଅଂଶଗ୍ରହଣକାରୀଙ୍କ ଭିତରେ ଅକ୍ଟୋବର 21ରୁ ନଭେମ୍ବର 15 ମଧ୍ୟରେ ପ୍ରତିଯୋଗିତାର ବିଭିନ୍ନ ରାଉଣ୍ଡ ଅନୁଷ୍ଠିତ ହୋଇଥିଲା। ହେଡ୍ ଟୁ ହେଡ୍ ଚ୍ୟାଲେଞ୍ଜ ପ୍ରକ୍ରିୟାରେ ପ୍ରଥମ 6 ଜଣିଆ 20 ଗ୍ରୁପ୍ ଗଢ଼ାଯାଇଥିଲା। ଲାଇଭ୍ ଡ୍ର ଦ୍ୱାରା କେଉଁ ଦେଶ କେଉଁ ଗ୍ରୁପ୍ରେ ରହିବେ ତାହା ସ୍ଥିର ହୋଇଥିଲା। 6 ଜଣିଆ ଗ୍ରୁପ୍ରେ 6 ଦେଶର ପ୍ରତିନିଧିଙ୍କୁ ପ୍ରଥମେ ନିଜକୁ ଉପସ୍ଥାପିତ କରିବାକୁ ପଡ଼ିଥିଲା, ତାପରେ ଗୋଟିଏ ପ୍ରି ରେକର୍ଡେଡ୍ ଭିଡ଼ିଓ ଟକ୍ ବି ଉପସ୍ଥାପନ କରିବାକୁ ହୋଇଥିଲା। ଏଥିଲାଗି 2 ମିନିଟ୍ର ସମୟସୀମା ଥିଲା। ଏହି ଉପସ୍ଥାପନ ପରେ ସେମାନଙ୍କୁ ଉପସ୍ଥାପକ ଓ ଅନ୍ଲାଇନ୍ କମ୍ୟୁନିଟି ଦ୍ୱାରା ପଚରା ଯାଉଥିବା ପ୍ରଶ୍ନର ଉତ୍ତର ଦେବାକୁ ହୋଇଥିଲା। ଦଳଗତ ଆଲୋଚନାର ଶୈଳୀରେ ଏହି ପ୍ରତିଯୋଗିତା ଲାଗିଥିଲା 8 ମିନିଟ୍ ସମୟ। ଶେଷରେ ପ୍ରତି ପ୍ରତିଯୋଗୀଙ୍କୁ ଉତ୍ତର ଦେବାକୁ ପଡ଼ିଥିଲା ଗୋଟିଏ ପ୍ରଶ୍ନର, ସେଥିଲାଗି 40-50 ସେକେଣ୍ଡ ମିଳିଥିଲା। ପ୍ରଥମ ପର୍ଯ୍ୟାୟ ଉପସ୍ଥାପନ ପରେ ଉପସ୍ଥାପକ ପବ୍ଲିକ୍ ଭୋଟିଂ ଲାଗି ଆହ୍ୱାନ କରିଥିଲେ। ସାଧାରଣ ପବ୍ଲିକ୍ ପ୍ରି ଭୋଟ୍ ଦେଇ ପ୍ରତି ଗ୍ରୁପ୍ରୁ ଜଣେ ଜଣଙ୍କୁ ବାଛିଥିଲେ। ଏହାପରେ ପ୍ରସ୍ତୁତ ହୋଇଥିଲା ପ୍ରତିଯୋଗିତାର ଟପ୍ 40 ତାଲିକା, ଯେଉଁଥିରେ ଦ ଚ୍ୟାଲେଞ୍ଜ ପକ୍ଷରୁ ଉତ୍ତୀର୍ଣ୍ଣ 20 ଗ୍ରୁପ୍ର ଜଣେ ଲେଖାଏଁ ବିଜେତା ଥିଲେ। ତା ସହ ଥିଲେ ପୂର୍ବରୁ ଅନୁଷ୍ଠିତ 5 ଫାଷ୍ଟ ଟ୍ରାକ୍ ଇଭେଣ୍ଟର 5 ବିଜେତା। 5 ଫାଷ୍ଟ ଟ୍ରାକ୍ ଇଭେଣ୍ଟ ହେଉଛି ମିସ୍ ୱାର୍ଲଡ ବିଚ୍ ବିୟୁଟି, ବିୟୁଟି ୱିଥ୍ ପର୍ପୋଜ୍, ସ୍ପୋର୍ଟ ଚ୍ୟାଲେଞ୍ଜ, ମିସ୍ ଟ୍ୟାଲେଣ୍ଟ ଓ ଟପ୍ ମଡେଲ। ଏମାନଙ୍କ ବାଦ ବିଚାରକମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ମନୋନୀତ 15 ମଧ୍ୟ ସାମିଲ ହୋଇଥିଲେ ଟପ୍ 40ରେ। ହେଡ୍ ଟୁ ହେଡ୍ ଚ୍ୟାଲେଞ୍ଜ ପ୍ରକ୍ରିୟାରେ ନ ଜିଣି ମଧ୍ୟ ଜଣେ ଫାଷ୍ଟ ଟ୍ରାକ୍ ଇଭେଣ୍ଟରେ ଜିତି କିମ୍ବା ବିଚାରକମାନଙ୍କ ଦ୍ୱାରା ମନୋନୀତ ହୋଇ ଟପ୍ 40କୁ ଆସିପାରିବେ।
ଏହାପରେ ଟପ୍ 40 ଭିତରୁ ବଛା ଯାଇଥିଲେ 5 ଜଣ ଆଉ ସେମାନଙ୍କ ଶେଷ ପର୍ଯ୍ୟାୟରେ ଗୋଟିଏ ଗୋଟିଏ ଲେଖାଏଁ ପ୍ରଶ୍ନ ପଚରାଯାଇଥିଲା ଯେଉଁଥିରୁ ବିଚାରକ ବାଛିଥିଲେ ଚଳିତ ବର୍ଷର ବିଶ୍ୱ ସୁନ୍ଦରୀ ବ୍ୟୁରୋ ରିପୋର୍ଟ ଇଟିଭି ନ୍ୟୁଜ୍ ଭାରତର ରକ୍ଷଣଶୀଳ ସମାଜ ନାରୀଙ୍କୁ ସ୍ୱାଧୀନତା ଓ ସମ୍ମାନ କିନ୍ତୁ ଅନେକ କଟକଣା 60 ଦଶକରେ କିନ୍ତୁ ବଦଳିଗଲା ଏସବୁ ଚିତ୍ର ଯେତେବେଳେ ପ୍ରଥମ ଭାରତୀୟ ଭାବେ ମିସ୍ ୱାର୍ଲ୍ଡ ଟାଇଟଲ୍ ଜିତିଥିଲେ ରୀତା ଫରିଆ ଆଉ ତାପରେ ପଛକୁ ଫେରି ଦେଖିନାହାନ୍ତି ଭାରତୀୟ ଲଳନା 6 ଥର ହାସଲ କରିଛନ୍ତି ବିଶ୍ୱ ସୁନ୍ଦରୀ ମୁକୁଟ କ୍ରାଉନ୍ ଜିତିବା ପରେ ତାଙ୍କୁ ନେଇ ସାରା ଭାରତ ଗର୍ବିତ ତାଙ୍କୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ତେବେ ମାନୁଷୀଙ୍କ ପୂର୍ବରୁ 5 ଜଣ ଭାରତୀୟ ଏହି ଟାଇଟଲ୍ ହାସଲ କରିଛନ୍ତି ଏହି ଧାରା ଆରମ୍ଭ କରିଥିଲେ ରୀତା ଫରିଆ ସେ ସମୟ ଥିଲା 1966ର ଲଣ୍ଡନରେ ଚାଲିଥିଲା 16 ମିସ୍ ୱାର୍ଲ୍ଡ ପ୍ରତିଯୋଗିତା କେହି ବି କେବେ କଳ୍ପନା କରିନଥିଲେ ଯେ ଜଣେ ଭାରତୀୟ ପିନ୍ଧିବେ ବିଶ୍ୱ ସୁନ୍ଦରୀ ମୁକୁଟ ସେ କେବଳ ପ୍ରଥମ ଭାରତୀୟ ନଥିଲେ ପ୍ରଥମ ଏସୀୟ ଝିଅ ଭାବରେ ପିନ୍ଧିଥିଲେ ଏହି ମୁକୁଟ ତାଙ୍କ ସଫଳତାକୁ ଆହୁରି ଖାସ୍ କରେ ସେତେବେଳର ପରିସ୍ଥିତି ସେତେବେଳେ ଭାରତରେ ପ୍ରତିଯୋଗିତା ପାଇଁ କୌଣସି ସୁବିଧା ନଥିଲା ନିଜ ଡ୍ରେସ୍ଠୁ ଆରମ୍ଭ କରି ସ୍ୱିମ୍ସୁଟ୍ ପର୍ଯ୍ୟନ୍ତ ସବୁକିଛି ନିଜେ ହିଁ କିଣିବାକୁ ପଡ଼ୁଥିଲା ଏପରିକି ସ୍ୱିମ୍ସୁଟ୍ ରାଉଣ୍ଡରେ ପିନ୍ଧିବାକୁ ତାଙ୍କ ପାଖରେ ନଥିଲା ସ୍ୱିମ୍ସୁଟ୍ ସେ ନିଜ ସାଙ୍ଗଠୁ ଗୋଟିଏ ସ୍ୱିମ୍ସୁଟ୍ ଆଣିଥିଲେ କିନ୍ତୁ ଦୁର୍ଭାଗ୍ୟବଶତଃ ଏଥିରେ ଫିଟ୍ ହୋଇପାରିନଥିଲେ ରୀତା ପାଖରେ ଥିବା 3 ପାଉଣ୍ଡରେ ସେ କିଣିଥିଲେ ସ୍ୱିମ୍ସୁଟ୍ ଆଉ ଷ୍ଟେଜ୍ ଉପରେ ଜଣେ ଭାରତୀୟଙ୍କୁ ସ୍ୱିମ୍ସୁଟ୍ରେ ଦେଖି ପୁରା ବିଶ୍ୱ ଚକିତ ହୋଇଯାଇଥିଲା କଳା ରଙ୍ଗର ସ୍ୱିମ୍ସୁଟ୍ ପିନ୍ଧି ଯେତେବେଳେ ସେ ଷ୍ଟେଜ୍କୁ ଆସିଥିଲେ ସେତେବେଳେ ସମସ୍ତଙ୍କ ନଜର କେବଳ ରୀତାଙ୍କ ଉପରେ ପଡ଼ିଥିଲା ଷ୍ଟେଜ୍ରେ ସେ ଯେଉଁ ଆତ୍ମବିଶ୍ୱାସ ଦେଖାଇଲେ ସେଭଳି ଆତ୍ମବିଶ୍ୱାସ କେବେ କୌଣସି ଭାରତୀୟ ଦେଖାଇ ନଥିଲେ କହିବାକୁ ଗଲେ ଭାରତରେ ସେ ଅନ୍ୟମାନଙ୍କୁ ନୂଆ ରାସ୍ତା ଦେଖାଇଥିଲେ ଆଉ ପ୍ରମାଣ କଲେ ଯେ ଭାରତୀୟ ନାରୀ ବିଶ୍ୱ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାରେ ସକ୍ଷମ 19 ନଭେମ୍ବର 1994 ଯେତେବେଳେ କୋଟି କୋଟି ଭାରତୀୟ ଟିଭି ସେଟାକରେ ଚାତକ ପରି ବସିଥିଲେ ଆଉ ସେହି ସବୁ ଆଖି ଖୋଜୁଥିଲା ସେହି ନୀଳ ରଙ୍ଗର ଆଖିକୁ ମାନେ ସୁନ୍ଦରତାର ପ୍ରତୀକ ଐଶ୍ୱର୍ଯ୍ୟା ରାୟଙ୍କୁ 28 ବର୍ଷ ପରେ ଆଉ ଜଣେ ଭାରତୀୟଙ୍କୁ ମିଳିଲା ମିସ୍ ୱାର୍ଲ୍ଡ ଟାଇଟଲ୍ ଦକ୍ଷିଣ ଆଫ୍ରିକାର ସନ୍ ସିଟିରେ 87 ମଡେଲ୍କୁ ପଛରେ ପକାଇ ବାଜି ମାରିଥିଲେ ଐଶ୍ୱର୍ଯ୍ୟା ରାୟ ସେତେବେଳେ ତାଙ୍କର ବୟସ ଥିଲା 21 ମାତ୍ର କେବଳ ସୁନ୍ଦରତା କି ଆତ୍ମବିଶ୍ୱାସ ପ୍ରତିଯୋଗିତାରେ ଜଜ୍ ତଥା ଅଭିନେତ୍ରୀ କେଲି ଲଙ୍କ ସେ ଯେଉଁଭଳି ଭାବରେ ଉତ୍ତର ଦେଇଥିଲେ ତାହା ସମସ୍ତଙ୍କୁ ପ୍ରଭାବିତ କରିଥିଲା ତାଙ୍କ ଉତ୍ତର ଶୁଣି ପୁରା ହଲ୍ ତାଳିର ସ୍ୱରରେ ଗୁଞ୍ଜରିତ ହେଲା ତାକୁ କେଲି ପଚାରିଥିଲେ 1994 ମିସ୍ ୱାର୍ଲ୍ଡ ହେବା ପାଇଁ କେଉଁ ଗୁଣ ଥିବା ଆବଶ୍ୟକ ଏହାର ଉତ୍ତରରେ ଐଶ୍ୱର୍ଯ୍ୟା କହିଥିଲେ ଆଜି ପର୍ଯ୍ୟନ୍ତ ଯେତେ ମିସ୍ ୱାର୍ଲ୍ଡ ହୋଇଛନ୍ତି ସେମାନଙ୍କ ମନରେ ସେହି ଲୋକଙ୍କ ପାଇଁ ଦୟା ଓ ସମ୍ମାନ ରହିଛି ଯେଉଁମାନେ ଆମ ସମାଜରୁ ବଞ୍ଚିତ ଆମ ସହିତ ଏମିତି ବି ବ୍ୟକ୍ତିତ୍ୱ ରହିଛନ୍ତି ଯେଉଁମାନେ ବାଧାକୁ ପାର କରି ଆଗକୁ ବଢ଼ିପାରିବେ ଆଉ ଯେଉଁ ବାଧାକୁ ଆମରି ସମାଜ ହିଁ ତିଆରି କରିଛି ଆମକୁ ରାଷ୍ଟ୍ରୀୟତା ଓ ରଙ୍ଗଭେଦରୁ ଉର୍ଦ୍ଧ୍ୱକୁ ଯାଇ ଆଗକୁ ବଢ଼ିବାକୁ ପଡ଼ିବ ଏସବୁ ଗୁଣ ଥିଲେ ଜଣେ ପ୍ରକୃତ ମିସ୍ ୱାର୍ଲ୍ଡ ହୋଇପାରିବ ଜଣେ ସଚ୍ଚୋଟ ବ୍ୟକ୍ତିତ୍ୱ ଓ ଜଣେ ଭଲ ମଣିଷ ହୋଇପାରିବ ଐଶ୍ୱର୍ଯ୍ୟାଙ୍କ ଏଭଳି ଉତ୍ତର ସାରା ବିଶ୍ୱ ଆଗରେ ଭାରତର ଏକ ନୂଆ ପରିଚୟ ରଖିଥିଲା ଭାରତକୁ ତୃତୀୟ ମିସ୍ ୱାର୍ଲ୍ଡ ଟାଇଟଲ୍ ପାଇଁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିନଥିଲା 3 ବର୍ଷ ପରେ ମାନେ 1997ରେ ହାଇଦ୍ରାବାଦର ଡାଇନା ହେଡେନ୍ ଜିତିଲେ ମିସ୍ ୱାର୍ଲ୍ଡ ଟାଇଟଲ୍ ପ୍ରତିଯୋଗିତାରେ ସେ ଥିଲେ ସବୁଠୁ ଚର୍ଚ୍ଚିତ ଏଥର କିନ୍ତୁ ସେ ଥିଲେ ଟାଇଟଲ୍ ଜିତିବାର ସବୁଠୁ ପ୍ରବଳ ଦାବିଦାର ସିଚେଲ୍ସରେ ହୋଇଥିବା ଏହି ପ୍ରତିଯୋଗିତାର ଶେଷ ପର୍ଯ୍ୟାୟରେ ପ୍ରାୟ ସବୁ ବିଭାଗରେ ସେ ପ୍ରଥମ ହୋଇଥିଲେ ଗୋଲ୍ଡେନ୍ ରଙ୍ଗର ଭାରତୀୟ ପୋଷାକ ପିନ୍ଧି ସେ ଯେତେବେଳେ ଚାଲୁଥିଲେ ତାଙ୍କ ମୁହଁରୁ ଆତ୍ମବିଶ୍ୱାସର ଝଲକ ସ୍ପଷ୍ଟବାରି ହେଉଥିଲା ସେ ମିସ୍ ଫଟୋଜେନିକ୍ ବେଷ୍ଟ ସ୍ୱିମ୍ସୁଟ୍ ପରି ବିଭାଗରେ ସମସ୍ତଙ୍କୁ ପଛରେ ପକାଇଥିଲେ ଏସବୁ ବିଭାଗରେ ଜିତିବା ପରେ ସ୍ପଷ୍ଟ ଥିଲା ଡାଇନା ହିଁ ହେବେ ମିସ୍ ୱାର୍ଲ୍ଡ 1997 କେବଳ ପ୍ରଶ୍ନ ଥିଲା କିଏ ହେବେ ଦ୍ୱିତୀୟ ଓ ତୃତୀୟ
ପୁରା ପ୍ରତିଯୋଗିତାରେ ନିଜର ଆଧିପତ୍ୟ ଜାହିର କରି ସେ ହୋଇଥିଲେ ଭାରତର ତୃତୀୟ ମିସ୍ ୱାର୍ଲ୍ଡ ବିଜେତା। ଭାରତୀୟଙ୍କ ପାଇଁ 90 ଦଶକ ଥିଲା ସଫଳତାର ଦଶନ୍ଧି। 1999ରେ ଚତୁର୍ଥ ଭାରତୀୟ ଭାବରେ ମିସ୍ ୱାର୍ଲ୍ଡ ହୋଇଥିଲେ ଯୁକ୍ତାମୁଖୀ। ଏହା 90 ଦଶକରେ ଥିଲା ଭାରତର ତୃତୀୟ ମିସ୍ ୱାର୍ଲ୍ଡ ଟାଇଟଲ। ଲଣ୍ଡନରେ ହୋଇଥିବା 49ତମ ମିସ୍ ୱାର୍ଲ୍ଡ ପ୍ରତିଯୋଗିତାରେ 93 ଦେଶର ପ୍ରତିଯୋଗୀଙ୍କୁ ପଛରେ ପକାଇଥିଲେ ଯୁକ୍ତା। 22 ବର୍ଷ ବୟସରେ ତାଙ୍କୁ ମିଳିଥିଲା ଏ ସଫଳତା। 4 ଡିସେମ୍ବର 1999ରେ ଲଣ୍ଡନର ଅଲମ୍ପିକ୍ ହଲ୍ରେ ମିଳିଥିଲା ଭାରତକୁ ତାର ଚତୁର୍ଥ ବିଶ୍ୱ ସୁନ୍ଦରୀ। And Miss World 2000 is Miss India। 30 ନଭେମ୍ବର 2000 ମିସ୍ ୱାର୍ଲ୍ଡ ପ୍ରତିଯୋଗିତାର 50ତମ ସଂସ୍କରଣ। ଲଣ୍ଡନରେ ହୋଇଥିବା ଏହି ପ୍ରତିଯୋଗିତାରେ ବାଜି ମାରିଥିଲେ 18 ବର୍ଷୀୟ ଭାରତୀୟ ଲାଳନା ପ୍ରିୟଙ୍କା ଚୋପ୍ରା। ପଞ୍ଚମ ଭାରତୀୟ ଭାବେ ସେ ଏଭଳି କାରନାମା କରିବାରେ ସଫଳ ହେଲେ। 2000 ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନରେ ରହି ମିସ୍ ୱାର୍ଲ୍ଡ ପ୍ରତିଯୋଗିତା ପାଇଁ ଯୋଗ୍ୟତା ହାସଲ କରିଥିଲେ ପ୍ରିୟଙ୍କା। ଟାଇଟଲ ଜିତିବା ପରେ ଐଶ୍ୱର୍ଯ୍ୟା ରାୟଙ୍କ ପରି ପ୍ରିୟଙ୍କା ବି ବଲିଉଡ୍ ହଲିଉଡ୍ରେ ନିଜର ଉପସ୍ଥିତି ଜାହିର କରିପାରିଛନ୍ତି। ରୀତା ଫରିଆ, ଐଶ୍ୱର୍ଯ୍ୟା ରାୟ, ଡାଇନା ହିଡେନ୍, ଯୁକ୍ତାମୁଖୀ ଓ ପ୍ରିୟଙ୍କା ଚୋପ୍ରାଙ୍କ ପରେ ଏବେ ମାନୁଷୀ ଛିଲ୍ଲର ଏହି ତାଲିକାରେ ନିଜକୁ ସାମିଲ କରିପାରିଛନ୍ତି। ଆଉ ସବୁ ଭାରତୀୟଙ୍କର ଆଶା, ଆଗକୁ ଅନେକ ଭାରତୀୟଙ୍କର ନାଁ ଏଥିରେ ସାମିଲ ହେବ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ରୀତାଙ୍କଠାରୁ ମାନୁଷୀ, ଏ ଯାତ୍ରା ଆଗକୁ ବି ଜାରି ରହିବ, କାରଣ ଭାରତୀୟ ଲଳନା ହେଉଛନ୍ତି ବ୍ରେନ୍ ୱିଥ୍ ବିଉଟି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।